ସବୁ ଭାଇମାନଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ, ଟ୍ରାଫିକ୍ ଜାମ୍ ଟ୍ରଷ୍ଟ ବୋର୍ଡ ପରିବାର ତରଫରୁ ନିଆରା ପ୍ରୟାସ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଦୈନନ୍ଦିନ ଜୀବନଶୈଳୀ ବିଷୟରେ ଆଜି ଯେଉଁ ପ୍ରକାର ଷ୍ଟେଜରେ ପହଞ୍ଚିଛି, ସମସ୍ତେ ଔଷଧ ପତ୍ର ଖାଉଛେ। କିନ୍ତୁ ଏମିତି କିଛି ଫଳ ପନିପରିବା ଯଦି ଖାଇବା, ନିଶ୍ଚିନ୍ତ ସୁସ୍ଥ ଶରୀର ଗଠନ କରିବା। ତେଣୁ ଆପଣମାନଙ୍କୁ ନେଇଯାଉଛୁ ଗାଁ ଗହଳି ଆଉ ଜଗନ୍ନାଥ ସଂସ୍କୃତିର ବହୁତ ବଡ଼ ପର୍ବ, ହଜି ଯାଇଥିବା ପର୍ବକୁ ଖୋଜି ଆଣିଛି ଟ୍ରାଫିକ୍ ଜାମ୍ ଟ୍ରଷ୍ଟ ବୋର୍ଡ ପରିବାର। ସତରେ ଟ୍ରାଫିକ୍ ଜାମ୍ ଟ୍ରଷ୍ଟ ବୋର୍ଡ ପରିବାର ନିଆରା। ଆଜି ହେଉଛି ପାଚିଲା ପଣସ ଦିବସ। ଆପଣମାନେ ଦେଖିପାରୁଥିବେ, ପଣସ ହେଉଛି ଗୋଟେ ସୁନ୍ଦର ଫଳ। ତେଣୁ ସବୁଥିରୁ ବଡ଼ ଫଳ କୁହାଯାଏ, ଓଡ଼ିଶାର ପ୍ରିୟ ଫଳ। ଏ ଫଳକୁ ଆମେ କଞ୍ଚାରେ ବି ଖାଇପାରିବା ଆଉ ପାଚିଲେ ବି ଖାଇପାରିବା। ମଣିମା କାଳିଆ ସାଆନ୍ତ ଆଜି ବହୁତ ଖୁସିରେ ପାଚିଲା ପଣସ ଖାଇବା ପାଇଁ ଅପେକ୍ଷା କରି ବସିଛନ୍ତି। ସୁନ୍ଦର ବାସ୍ନା, ସୁନ୍ଦର ମହକ। ପାଚିଲା ପଣସର କ୍ଷତି ବି ବହୁତ, ଲାଭ ଅଧିକ, କାରଣ ପଣସ ଚାଷ ଏକ ସୁନ୍ଦର ଲାଭଦାୟକ ଚାଷ। ତେଣୁ ଏ ପାଚିଲା ପଣସ ଦିବସରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ମଣିମା କାଳିଆ ସାଆନ୍ତ ଆଜି ପାଚିଲା ପଣସ ଖାଇକିରି ଆନନ୍ଦ ଉତ୍ସବ ମୁଖର ହେଇପାରିବ। ତେଣୁ ଆପଣମାନଙ୍କୁ ଲାଇଭ୍ ଟେଲିକାଷ୍ଟ ଦେଖିବା ପାଇଁ ଆମେ କିଛି ପଣସ ଚାଷୀଙ୍କ ପାଖକୁ ନେଇଯାଉଛୁ। ଇଏ ଦେଖନ୍ତୁ, ସୁନ୍ଦର ଭାବରେ ଜଗବନ୍ଧୁ ମହାପାତ୍ରଙ୍କ ନାଁ, ସୁନ୍ଦର ପଣସ ଚାଷ କରନ୍ତି। କିଏ କ'ଣ କହିବେ ପଣସ ଚାଷ ବିଷୟରେ? ଆଜ୍ଞା, ଏ ବିଷୟରେ କହିବା କ'ଣ? ଇଏ ଗୋଟେ ଆଜ୍ଞା ବର୍ଷର ଗୋଟେ ଫଳ, ବର୍ଷର ଗୋଟେ ଫଳ ଇଏ। ଇଏ କଞ୍ଚାରେ ଖାଆନ୍ତି ବି, ପାଚିଲାରେ ବି ଖାଆନ୍ତି। ଆଉ ଦୁଇରେ ଇଏ ଫଳ ମାନେ ଖାଇଲେ ବହୁତ ସ୍ୱାଦ, ବହୁତ ସ୍ୱାଦ। ଆଉ ଇଏ ପଣସ ସମସ୍ତଙ୍କୁ ଆଗ୍ରହ। ଆଉ ମଞ୍ଜି? ମଞ୍ଜି ବି ଖାଆନ୍ତି ଆଜ୍ଞା, ମଞ୍ଜି ବି ଖାଆନ୍ତି। ପଣସ ବି ବହୁତ ଭଲ। କଞ୍ଚାରେ ବି ଖାଆନ୍ତି, ତରକାରୀ ତରକାରୀ ଖାଆନ୍ତି, ତରକାରୀ ବି ଖାଆନ୍ତି। ଇଏ ପଣସ ହେଉଛି ବହୁତ ପଣସ ଚାଷଟା ଗୋଟେ ଲାଭଦାୟକ ଚାଷ। ତେଣୁ ଏଇ ଚାଷଟାକୁ ଆମେ ବଞ୍ଚେଇକି ରଖିବା। ବଞ୍ଚେଇ ରଖିବା। ତେଣୁ ଆଉ ଜଣେ ପଣସ ଚାଷୀ ଅଛନ୍ତି, ତାଙ୍କ ସେ ଦି ବିଷୟ କହିବେ। ଆଚ୍ଛା, ସିଏ ତ ଭୟ କରୁଛନ୍ତି ସାମ୍ନାରେ କିଛି କହିବା ପାଇଁ। ଠିକ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ପଣସ ଦିବସରେ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଆପଣ ପଣସ ଚାଷକୁ ବଞ୍ଚେଇକି ରଖନ୍ତୁ, ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।